ମୁଁ ନିବେଦିତା, ଏଇ ସ୍କୁଲର ନୟନରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଗୋଟିଏ ନୂଆ ଧରଣର ପ୍ରବନ୍ଧ ବିଷୟରେ ଆଲୋଚନା କରିବା। ଆଜିର ବିଷୟଟି ବର୍ତ୍ତମାନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସେବା, ଯେଉଁଟି ଆମର ରହିଛି ଇଣ୍ଟରନେଟ୍, ଜନସେବାରେ ଇଣ୍ଟରନେଟ୍। ଏହି ପ୍ରବନ୍ଧ ଭିତରେ ଆମେ ଆଜି ଡିଟେଲ୍ସ ଆଲୋଚନା କରିବା। ଉପକ୍ରମରେ ପ୍ରଥମେ ଦେଖିବା, ମାନବର ସେବା କରିବା ନିମିତ୍ତ ବିଜ୍ଞାନ ଅନେକ ଜିନିଷ ଉଦ୍ଭାବନ କରିଛି, ସେ ସବୁ ମଧ୍ୟରୁ ଇଣ୍ଟରନେଟ୍ ଅନ୍ୟତମ। ଆମର ଦୈନନ୍ଦିନ ଜୀବନଯାପନରେ ଏହା ଏକ ପ୍ରମୁଖ ଭୂମିକା ଗ୍ରହଣ କରୁଛି। ଇଣ୍ଟରନେଟ୍ କ'ଣ ଏବେ ଜାଣିବା। ପୃଥିବୀ ସାରା ଥିବା ବିଭିନ୍ନ ନେଟୱାର୍କସ୍ ଅନ୍ତର୍ଗତ ନାନା ପ୍ରକାରର କମ୍ପ୍ୟୁଟର ଗୁଡ଼ିକ ମଧ୍ୟରେ ପାରସ୍ପରିକ ସଂଯୋଗ ସ୍ଥାପନ ବ୍ୟବସ୍ଥାକୁ ଇଣ୍ଟରନେଟ୍ ବୋଲି କୁହାଯାଏ। ଅନ୍ୟ ଭାଷାରେ କହିବାକୁ ଗଲେ ଏହା ନେଟୱାର୍କମାନଙ୍କର ଏକ ନେଟୱାର୍କ। ଇଟ୍ ଇଜ୍ ଏ ନେଟୱାର୍କ ଅଫ୍ ନେଟୱାର୍କସ୍। ଇଣ୍ଟରନେଟ୍ ହେଉଛି ପୃଥିବୀର ବୃହତ୍ତମ ନେଟୱାର୍କ। ଭାବର ଆଦାନ ପ୍ରଦାନ କ୍ଷେତ୍ରରେ ଏହା ଏକ ବୈପ୍ଳବିକ ପରିବର୍ତ୍ତନ ଆଣିଛି। 1969 ଆମେରିକାର ପ୍ରତିରକ୍ଷା ବିଭାଗ ଗୋଟିଏ ନେଟୱାର୍କ ଆରମ୍ଭ କରିଥିଲେ। ଏହି ନେଟୱାର୍କର ନାମ ଥିଲା ARP ନେଟ୍, ଆଡ଼ଭାନ୍ସଡ୍ ରିସର୍ଚ୍ଚ ପ୍ରୋଜେକ୍ଟସ୍ ଆଡମିନିଷ୍ଟ୍ରେସନ୍ ଅଫ୍ ନେଟୱାର୍କ। ପ୍ରଥମେ କାଲିଫର୍ନିଆରେ ଗୋଟିଏ କମ୍ପ୍ୟୁଟର ଏବଂ ଉଟାହାଠାରେ 3 କମ୍ପ୍ୟୁଟର ରଖାଯାଇଥିଲା। ଏହି ନେଟୱାର୍କରେ ଯୋଗ ଦେବା ପାଇଁ ବିଶ୍ୱବିଦ୍ୟାଳୟମାନଙ୍କୁ ଅନୁମତି ଦିଆଗଲା। ଛାତ୍ରମାନେ ଏଥିସହିତ ସମ୍ପୃକ୍ତ ହେଲେ। ସମୟକ୍ରମେ ଜନ୍ମଲାଭ କଲା ଜନପ୍ରିୟ ଇଣ୍ଟରନେଟ୍। ଜାଣିବା ପାଇଁ ନେଟୱାର୍କ ସମ୍ବନ୍ଧରେ ଧାରଣା ଥିବା ଆବଶ୍ୟକ। କମ୍ପ୍ୟୁଟରମାନଙ୍କ ମଧ୍ୟରେ ସଂଯୋଗ ସ୍ଥାପନ କରୁଥିବା ଏକ ପଦ୍ଧତି ବା ବ୍ୟବସ୍ଥାକୁ କମ୍ପ୍ୟୁଟର ନେଟୱାର୍କ ବୋଲି କହିପାରିବା। ତେବେ ଏହି ନେଟୱାର୍କ ବିଷୟରେ ଜ୍ଞାନ ଲାଭ କରିବା ନିମିତ୍ତ କମ୍ପ୍ୟୁଟର ସମ୍ପର୍କରେ ସାଧାରଣ ଜ୍ଞାନ ଥିବା ଦରକାର। ଏ ବିଜ୍ଞାନ ଯୁଗରେ ପ୍ରଗତି ସହ ତାଳ ଦେଇ ଗତି କରିବାକୁ ପଡ଼ିବ। ଇଣ୍ଟରନେଟ୍ ହେଉଛି ଏକ ଆନ୍ତର୍ଜାତୀୟ କମ୍ପ୍ୟୁଟର ନେଟୱାର୍କ, ଯାହା ମାଧ୍ୟମରେ ବିଶ୍ୱର କମ୍ପ୍ୟୁଟର ବ୍ୟବହାରକାରୀମାନେ ଭାବ ଏବଂ ସୂଚନା ତଥା ତଥ୍ୟର ଆଦାନ ପ୍ରଦାନ କରିପାରନ୍ତି। ଇଣ୍ଟରନେଟ୍କୁ ସୂଚନାର ମହାସମୁଦ୍ର ବୋଲି କୁହାଯାଇପାରେ। ଯୋଗାଯୋଗ କ୍ଷେତ୍ରରେ ଇଣ୍ଟରନେଟ୍, ଯୋଗାଯୋଗ ତଥା ତଥ୍ୟର ଆଦାନ ପ୍ରଦାନ କ୍ଷେତ୍ରରେ ଇଣ୍ଟରନେଟ୍ ଏକ ବିଶେଷ ଭୂମିକା ଗ୍ରହଣ କରିଛି। ଇଣ୍ଟରନେଟ୍ରେ ୱେବସାଇଟ୍ ମାଧ୍ୟମରେ ଆବଶ୍ୟକ ସୂଚନା ସଂଗ୍ରହ କରିବା ସୁବିଧାଜନକ। ଆମେ ଇମେଲ୍ ବା ଇଲେକ୍ଟ୍ରୋନିକ୍ ମେଲ୍ ସାହାଯ୍ୟରେ ବିଶ୍ୱର ବିଭିନ୍ନ ସ୍ଥାନକୁ ସମ୍ବାଦ ପ୍ରେରଣ କରିପାରିବା। ଶିକ୍ଷା, ସ୍ୱାସ୍ଥ୍ୟ, ସାହିତ୍ୟ, ଭୂଗୋଳ, ମନୋରଞ୍ଜନ, କମ୍ପ୍ୟୁଟର ବ୍ୟବସାୟ ଏବଂ ଏହିପରି ଆହୁରି ଅନେକ ବିଷୟରେ ଇଣ୍ଟରନେଟ୍ ଦ୍ୱାରା ତଥ୍ୟ ସଂଗୃହୀତ ହେଉଛି। ବ୍ୟବସାୟ ସମ୍ବନ୍ଧରେ ତାଜା ଖବର ପାଇଲେ ବ୍ୟବସାୟୀମାନେ ଉପକୃତ ହୁଅନ୍ତି। ଏଥିପାଇଁ ସେମାନେ ଯେଉଁ ବ୍ୟବସ୍ଥାର ସହାୟତା ନିଅନ୍ତି ତାହା ହେଉଛି ଇକମ୍ ବା ଇଲେକ୍ଟ୍ରୋନିକ୍ କମର୍ସ। ନେଟ୍ ସପିଂ ମାଧ୍ୟମରେ ନିଜ ଘରେ ଥାଇ ପୃଥିବୀର ନାନା ସ୍ଥାନରୁ ବହୁବିଧ ଦ୍ରବ୍ୟ କ୍ରୟ ବିକ୍ରୟ କରିପାରୁଛେ। ଅର୍ଥ ଦେବା ନେବା କ୍ଷେତ୍ରରେ ନେଟ୍ ବ୍ୟାଙ୍କିଂ ସାହାଯ୍ୟ କରୁଛି। ବିଭିନ୍ନ ରାଜ୍ୟ ଓ ଦେଶର ଶାସନ ବ୍ୟବସ୍ଥାକୁ ପରିଚାଳନା କରିବା ନିମିତ୍ତ ଉତ୍ତମ ମାଧ୍ୟମ। ଭିଡ଼ିଓ କନଫରେନ୍ସିଂ ଜରିଆରେ ଉପଯୁକ୍ତ ଭାବରେ ଯୋଗାଯୋଗ ସ୍ଥାପନ କରାଯାଇପାରୁଛି। ଏଥିପାଇଁ ଚାଟିଂ ଓ ଇଣ୍ଟରନେଟ୍ ଟେଲିଫୋନିଂର ଉପଯୋଗ କରାଯାଇପାରେ। ଷ୍ଟ୍ରିମିଂ ଅଡ଼ିଓ ଭିଡ଼ିଓ ମାଧ୍ୟମରେ କେତେକ ବିଶେଷ କାର୍ଯ୍ୟକ୍ରମର ସିଧା ପ୍ରସାରଣ ଦେଖିବା ସମ୍ଭବପର ହେଉଛି। ନିଜ ଗୃହରେ ଅବସ୍ଥାନ କରି ରେଳଯାତ୍ରା ନିମନ୍ତେ ଟିକେଟ୍ ଆରକ୍ଷଣର ବ୍ୟବସ୍ଥା କରିହେଉଛି ଇଣ୍ଟରନେଟ୍ ସାହାଯ୍ୟରେ। ଟେଲିଫୋନ୍ ବିଲ୍ ଓ ବିଜୁଳି ଶକ୍ତି ବିଲ୍ ପୈଠ କରିବା ନିମିତ୍ତ କେତେକ ସ୍ଥାନରେ ଇଣ୍ଟରନେଟ୍ ସହାୟତା ନିଆଯାଉଛି। ସଦ୍ୟ ସମ୍ବାଦ କ୍ଷେତ୍ରରେ ଇଣ୍ଟରନେଟ୍ କିପରି ସାହାଯ୍ୟ କରୁଛି ଆଲୋଚନା କରିବା। ଖବରକାଗଜ ସଂସ୍ଥାଗୁଡ଼ିକ ଇଣ୍ଟରନେଟ୍ ଜରିଆରେ ବିଭିନ୍ନ ସ୍ଥାନରୁ ସମ୍ବାଦ ସଂଗ୍ରହ କରିପାରିବେ। ଆମେ ଘରେ ବସି ଇଣ୍ଟରନେଟ୍ ସାହାଯ୍ୟରେ ଦେଶ ବିଦେଶର ଖବର ଜାଣିପାରିବା। ଏବେ ସମ୍ବାଦପତ୍ର ଓ ମାଗାଜିନ୍ ଇଣ୍ଟରନେଟ୍ରେ ଉପଲବ୍ଧ। ଓଡ଼ିଶା ବାହାରେ ଏବଂ ବିଦେଶରେ ରହୁଥିବା ବନ୍ଧୁମାନେ ଏଠାକାର ଖବର ଇଣ୍ଟରନେଟ୍ରୁ ପାଇପାରୁଛନ୍ତି। କେତେକ ନିର୍ଦ୍ଦିଷ୍ଟ ୱେବସାଇଟ୍ରେ ଡିଜିଟାଲ୍ ସମ୍ବାଦ ପାଠକ ବା ପାଠିକା ସମ୍ବାଦ ପରିବେଷଣ କରିବାର ବ୍ୟବସ୍ଥା ରଖାଯାଇଛି। ସୁବିଧା ସୁଯୋଗ କ'ଣ ରହୁଛି, ଇଣ୍ଟରନେଟ୍ରୁ ଆମକୁ କ'ଣ ସୁବିଧା ସବୁ ମିଳିପାରୁଛି। ଇଣ୍ଟରନେଟ୍ ଆମର ବହୁତ ଉପକାର କରୁଛି। ଆମର ଜୀବନଯାପନକୁ ସହଜ ଓ ଉପଭୋଗ୍ୟ କରିବା ପାଇଁ ସେ ଆମକୁ ଅନେକ ସୁବିଧା ସୁଯୋଗ ପ୍ରଦାନ କରିଛି। ପାଣିପାଗ ଏବଂ ପ୍ରାକୃତିକ ବିପର୍ଯ୍ୟୟ ସମ୍ପର୍କରେ ଆମେ ସୂଚନା ପାଇପାରୁଛେ। ଇଣ୍ଟରନେଟ୍ ଜରିଆରେ ବୈବାହିକ ସଂଯୋଗ ସ୍ଥାପନ କରାଯାଇପାରୁଛି। ଜନ୍ମଜାତକର ଭଲମନ୍ଦ କଥା ଓ ବିଭିନ୍ନ ରାଶିର ଫଳାଫଳ ଇଣ୍ଟରନେଟ୍ରୁ ମିଳିପାରୁଛି। ବିଭିନ୍ନ ରେଳଗାଡ଼ି ଓ ସ୍ଥାନ ସଂରକ୍ଷଣ ସମ୍ବନ୍ଧରେ ସବିଶେଷ ସୂଚନା ସ୍ୱଳ୍ପ ସମୟ ମଧ୍ୟରେ ଉପଲବ୍ଧ ହେଉଛି। ଛାତ୍ରଛାତ୍ରୀମାନଙ୍କୁ
ଅଧ୍ୟୟନରେ ସାହାଯ୍ୟ କରିବା ନିମିତ୍ତ ପୁସ୍ତକାଗାର ପୁସ୍ତକ ତଥ୍ୟାବଳୀ ବିଷୟରେ ସୁବିସ୍ତୃତ ବିବରଣୀ ପ୍ରଦାନ କରୁଛି। ଚିକିତ୍ସା କ୍ଷେତ୍ରରେ ନୂତନ ଚିକିତ୍ସା ପ୍ରଣାଳୀ ଔଷଧ ସମ୍ବନ୍ଧରେ ସମ୍ୟକ ସୂଚନା ଦେଉଛି। ସୁବିଧା ସୁଯୋଗ କ'ଣ ରହୁଛି, ଇଣ୍ଟରନେଟ୍ରୁ ଆମକୁ କ'ଣ ସୁବିଧା ସବୁ ମିଳିପାରୁଛି। ଇଣ୍ଟରନେଟ୍ ଆମର ବହୁତ ଉପକାର କରୁଛି, ଆମର ଜୀବନଯାପନକୁ ସହଜ ଓ ଉପଭୋଗ୍ୟ କରିବା ପାଇଁ ସେ ଆମକୁ ଅନେକ ସୁବିଧା ସୁଯୋଗ ପ୍ରଦାନ କରିଛି। ପାଣିପାଗ ଏବଂ ପ୍ରାକୃତିକ ବିପର୍ଯ୍ୟୟ ସମ୍ପର୍କରେ ଆମେ ସୂଚନା ପାଇପାରୁଛେ। ଇଣ୍ଟରନେଟ୍ ଜରିଆରେ ବୈବାହିକ ସଂଯୋଗ ସ୍ଥାପନ କରାଯାଇପାରୁଛି। ଜନ୍ମଜାତକର ଭଲମନ୍ଦ କଥା ଓ ବିଭିନ୍ନ ରାଶିର ଫଳାଫଳ ଇଣ୍ଟରନେଟ୍ରୁ ମିଳିପାରୁଛି। ବିଭିନ୍ନ ରେଳଗାଡ଼ି ଓ ସ୍ଥାନ ସଂରକ୍ଷଣ ସମ୍ବନ୍ଧରେ ସବିଶେଷ ସୂଚନା ସ୍ୱଳ୍ପ ସମୟ ମଧ୍ୟରେ ଉପଲବ୍ଧ ହେଉଛି। ଛାତ୍ରଛାତ୍ରୀମାନଙ୍କୁ ଅଧ୍ୟୟନରେ ସାହାଯ୍ୟ କରିବା ନିମିତ୍ତ ପୁସ୍ତକାଗାର ପୁସ୍ତକ ତଥ୍ୟାବଳୀ ବିଷୟରେ ସୁବିସ୍ତୃତ ବିବରଣୀ ପ୍ରଦାନ କରୁଛି। ଚିକିତ୍ସା କ୍ଷେତ୍ରରେ ନୂତନ ଚିକିତ୍ସା ପ୍ରଣାଳୀ ଔଷଧ ସମ୍ବନ୍ଧରେ ସମ୍ୟକ ସୂଚନା ଦେଉଛି। ରାଜ୍ୟ ସରକାର ଇଚ୍ଛା କଲେ ଭିଡ଼ିଓ କନଫରେନ୍ସିଂ ସାହାଯ୍ୟରେ ଜିଲ୍ଲାପାଳ ସମ୍ମିଳନୀ ଆହ୍ୱାନ କରିପାରିବେ। କେନ୍ଦ୍ର ସରକାର ରାଜ୍ୟପାଳମାନଙ୍କର ବୈଠକ ଏଭଳି ବ୍ୟବସ୍ଥା ମାଧ୍ୟମରେ ସୁଚାରୁ ରୂପେ କରିପାରନ୍ତି। ଚାକିରି କ୍ଷେତ୍ରରେ ଆବେଦନପତ୍ର ଇଣ୍ଟରନେଟ୍ ଜରିଆରେ ମିଳିପାରୁଛି। ନିଯୁକ୍ତି ସୂଚନା ଓ ପରୀକ୍ଷା ଫଳ ଏହା ସାହାଯ୍ୟରେ ଜଣାପଡ଼ୁଛି। କେତେକ ନିଯୁକ୍ତି ସଂସ୍ଥା ଇଣ୍ଟରନେଟ୍ ବ୍ୟବହାର କରି କର୍ମନିଯୁକ୍ତି ଦେବାର ବ୍ୟବସ୍ଥା କରୁଛନ୍ତି। କେତେକ ସଂଗଠନ ସେମାନଙ୍କର କାର୍ଯ୍ୟାଳୟ ଓ କର୍ମଚାରୀମାନଙ୍କ ମଧ୍ୟରେ ସଂଯୋଗ ସ୍ଥାପନ କରିବା ପାଇଁ ଇଣ୍ଟରନେଟ୍ ସହାୟତା ଲୋଡ଼ୁଛନ୍ତି। ଏହି କ୍ଷେତ୍ରରେ ଏହା ଏକ ଘରୋଇ ନେଟୱାର୍କ ଭଳି କାର୍ଯ୍ୟ କରୁଛି। ବଡ଼ ବଡ଼ ବ୍ୟବସାୟିକ ସଂସ୍ଥା ଏବଂ ବିଭିନ୍ନ କ୍ରେତା ଓ ବିକ୍ରେତାଙ୍କ ପାଇଁ ଏହା ଏକ ମାଧ୍ୟମ ରୂପେ କାମ କରେ। ବସ୍ତୁତଃ ଇଣ୍ଟରନେଟ୍ ଏକ ବୃହତ ବଜାରର ଭୂମିକାରେ ଅବତୀର୍ଣ୍ଣ ହୁଏ। ଏଥିରେ ବିଭିନ୍ନ ଦ୍ରବ୍ୟର ବିଜ୍ଞାପନ ପ୍ରକାଶ ପାଏ। ବଜାରରୁ ଆବଶ୍ୟକୀୟ ସାମଗ୍ରୀ କ୍ରୟ କରିବା ନିମିତ୍ତ ଅର୍ଡ଼ର ଦିଆଯାଏ। ଇଣ୍ଟରନେଟ୍ ଅର୍ଥ କାରବାରରେ ଏକ ଉଚ୍ଚ ମଞ୍ଚ ବା ଟ୍ରାନ୍ଜାକ୍ସନ୍ ପ୍ଲାଟଫର୍ମ ସଦୃଶ କାର୍ଯ୍ୟ କରେ। ଏହା ସୂଚନାର ଏକ ପ୍ରଧାନ ରାଜପଥ ଭଳି ପ୍ରତୀୟମାନ ହୁଏ। ଏହା ଦୁନିଆକୁ ଏକ ସାଇବର ଉପନିବେଶ ମଧ୍ୟରେ ଆବଦ୍ଧ କରି ରଖୁଛି। ସୂଚନା ପ୍ରଯୁକ୍ତି ବିଦ୍ୟା ଶିଳ୍ପ ଇନଫର୍ମେସନ୍ ଟେକ୍ନୋଲୋଜି ଇଣ୍ଡଷ୍ଟ୍ରି ଉପରେ ଇଣ୍ଟରନେଟ୍ର ପ୍ରଭୂତ ପ୍ରଭାବ ପରିଲକ୍ଷିତ ହୁଏ। ଏହା ସମଗ୍ର ସୂଚନା ଯୁଗର ରୂପାନ୍ତରୀକରଣ ଓ କ୍ରମ ବିକାଶକୁ ପ୍ରଦର୍ଶନ କରୁଛି। ଉପକାରିତା କ'ଣ ରହୁଛି ଆଲୋଚନା କରିବା। ପ୍ରାୟ ପ୍ରତ୍ୟେକ ଜିନିଷର ଭଲ ମନ୍ଦ ଗୁଣ ଥାଏ, ଏ କ୍ଷେତ୍ରରେ ଏହାର ବ୍ୟତିକ୍ରମ କାହିଁକି ଘଟନ୍ତା। ଇଣ୍ଟରନେଟ୍ ମାନବ ସମାଜର ବହୁ ଉପକାର ସାଧନ କରୁଛି, ଏହା ସହିତ ବେଳେବେଳେ ସେ କିଛି ମନ୍ଦ କାର୍ଯ୍ୟ କରିବାକୁ ସୁଯୋଗ ଦେଇଥାଏ, ଯାହାକି ସମାଜ ପାଇଁ ଚିନ୍ତାର କାରଣ ହୋଇପଡ଼େ। ଅବଶ୍ୟ ଏଥିପାଇଁ ମଣିଷ କିଛି ପରିମାଣରେ ଦାୟୀ। କୋମଳପନ୍ଥୀ ବାଳକ ବାଳିକାମାନେ କୁସଙ୍ଗରେ ପଡ଼ି ବିଭିନ୍ନ ଅଚିହ୍ନା ଯୁବକ ଯୁବତୀଙ୍କ ସହିତ ଯୋଗାଯୋଗ ସ୍ଥାପନ କରନ୍ତି। ଏହାଦ୍ୱାରା ସେମାନଙ୍କର ଅମୂଲ୍ୟ ସମୟ ନଷ୍ଟ ହୁଏ ଏବଂ ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହୁଏ। ତେଣୁ ଅଭିଭାବକମାନଙ୍କୁ ଅନୁରୋଧ, ସେମାନେ ଏଥିପ୍ରତି ବିଶେଷ ଧ୍ୟାନ ଦେବେ, ନଚେତ୍ ନେଡ଼ିଗୁଡ଼ା କହୁଣୀକୁ ବୋହିଯିବ। ଏହାଛଡ଼ା କେତେକ ଖଳ ପ୍ରକୃତିର ଲୋକ କମ୍ପ୍ୟୁଟର ଭାଇରସ୍ ଛାଡ଼ି ଅନେକ କମ୍ପ୍ୟୁଟରକୁ ଅକାମୀ କରିଦେଉଛନ୍ତି। ଏହା ଯୋଗୁଁ ବହୁ ବ୍ୟକ୍ତି ପ୍ରଚୁର ଆର୍ଥିକ କ୍ଷତିର ସମ୍ମୁଖୀନ ହେଉଛନ୍ତି। କେତେକ ଗୀତ ଓ ଚଳଚ୍ଚିତ୍ରକୁ ବେଆଇନ ଭାବରେ ରେକର୍ଡ଼ିଂ କରି କିଛି ଲୋକ ଫାଇଦା ଉଠାଉଛନ୍ତି। ଏହାଫଳରେ ମାଲିକ ତଥା ପ୍ରଯୋଜକମାନେ କ୍ଷତି ସହୁଛନ୍ତି। ଉପସଂହାରଟି ଏବେ ଦେଖିବା। ଇଣ୍ଟରନେଟ୍ ଦିନ ରାତି ଜନସେବାରେ ନିଜକୁ ଉତ୍ସର୍ଗ କରିଛି। ତାର ଏ ସେବା ମନୋବୃତ୍ତି ସମସ୍ତଙ୍କ ଜୀବନରେ ସୁପ୍ରଭାବ ପକାଇଲେ ଜଗତର ଅଶେଷ କଲ୍ୟାଣ ସାଧିତ ହୋଇପାରିବ। ଆପଣମାନଙ୍କ ମନକୁ ଏ ଜନସେବାରେ ଇଣ୍ଟରନେଟ୍ ପ୍ରବନ୍ଧଟି ଯଦି କିଛି ପରିମାଣରେ ଛୁଇଁଥିବ, ଆପଣମାନଙ୍କୁ କିଛି ସୂଚନା ଏଇ ପ୍ରବନ୍ଧ ମାଧ୍ୟମରେ ଇଣ୍ଟରନେଟ୍ ବିଷୟରେ ମିଳିଥିବ, ଭିଡ଼ିଓକୁ ଅନ୍ୟମାନଙ୍କ ସହିତ ସେୟାର କରିବେ। ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।